for the video. So, hey beautiful people, came to the apartment. How are you going to know a block of ponies? I got costume over us. ଆଉ ତ ଭାଇ ମାନେ ଆଜି ମୁଁ ଯାଉଛି ବାଲେଶ୍ୱର, କିଛିଟା କାମ ଅଛି, ବାଇକ୍ ସଜାଡ଼ିବାର ଅଛି। ବାଇକ୍ର ଯେଉଁ ସକ୍ କବ୍ଜର ଫ୍ରଣ୍ଟ ସକ୍ କବ୍ଜର ଯେଉଁ ଅଏଲ୍ ସିଲ୍ଟା ସେଇଟା ଫାଟିଯାଇଛି। ତ ଯେଉଁମାନେ ବାଇକ୍ ଉପରେ ଟିକେ ନଲେଜ୍ ଅଛି ସେମାନେ ତ ଜାଣିନେବେ, ଆଉ ସେମାନଙ୍କୁ ବାଇକ୍ ଉପରେ ଜିରୋ ନଲେଜ୍ ଅଛି ତ ସେମାନେ ଏଇଟା କିଛି ବୁଝିପାରିବେନି। ସୋ ମୁଁ ସିମ୍ପ୍ଲିଫାଏ କରିଦେଉଛି କି ମୋର କିଛି ଗାଡ଼ିର କାମ ଥିଲା, ଆଉ କାମ ଅଛି ଆକ୍ଚୁଆଲି। ଆଉ ଯେଉଁ ଆଇଫୋନ୍ ଅଛି ନା, ତା'ର ଗୋଟେ ଲାଇଟନିଂ କେବୁଲ୍ଟେ କିଣିବାର ଅଛି, ତ ଲାଇଟନିଂ କେବୁଲ୍ ଆଉ ସେଇଟା। ତ ଚାଲ ଯିବା, ସେସବୁ କାମ କିଛି କରିଦେବା, ଆଉ ଯେହେତୁ ଆଜି ଖ୍ରୀଷ୍ଟମାସଟେ ଅଛି ତ ଟିକେ ବୁଲାବୁଲି ବି କରିଦେବା। ତ ଚାଲ ବ୍ଲଗ୍ଟା ଆପଣ ଦେଖନ୍ତୁ ପୁରା, ତାପରେ ଜାଣିଛନ୍ତି କ'ଣ କଥା କହୁନି। ଫାର୍ଷ୍ଟ ଟାଇମ୍ ଭାଇ ମାନେ ଆମେ ଆଜି ଆସିଥିଲୁ ଖ୍ରୀଷ୍ଟମାସ ଏନ୍ଜୟ କରିବାକୁ ବାଲେଶ୍ୱରରେ। ଆଉ ସରାଉଣ୍ଡିଂ କିଛି ଏମିତି ଅଛି, ଆପଣମାନେ ଦେଖିନିଅନ୍ତୁ। ହଁ, ଇରାଦା ନଥିଲା କିଛି ଖ୍ରୀଷ୍ଟମାସକୁ ଏନ୍ଜୟ କରିବାର, ବଟ୍ ଆସୁ ଆସୁ କ୍ରସ୍ କଲାବେଳେ ଏଇଟା ଦେଖିବାକୁ ମିଳିଲା। ସୋ ଦେଟ୍ସ ପାଇଁ ଆମେ ଏଠି ଅଟକିଗଲୁ। ଆଉ ନଜାରା କିଛି ଏମିତି ଥିଲା କି ଭାଇ ଆଉଟଷ୍ଟାଣ୍ଡିଂ। ସୋ ପଛପଟେ ଏଇଭଳିଆ ବ୍ୟାକ୍ଗ୍ରାଉଣ୍ଡ ଅଛି ଯେଉଁଟାକି ବହୁତ ହି ଭଲ ଲାଗୁଥିଲା। ବୋଧେ ମୋ ଆବାଜ ଆପଣଙ୍କୁ ଶୁଣା ନଯାଏ ଥାଇପାରେ, କାହିଁକିନା ଏଠି ବହୁତ ସାରା ସହର ଅଛି ଦେଟ୍ସ ପାଇଁ। ବଟ୍ ଇଏ ଆଉ ମୁଁ ଦୁଇ ଜଣଯାକ ଆସିଥିଲୁ, ବୁଲାବୁଲି ଆଜି ବି ହେଲା। ତାପରେ ଟିକେ ଯିବା ଖିଆପିଆ କରିବା, ଆଉ ଝାଳ ନାଳ ହେଇଗଲୁଣି ଭାଇମାନେ। ପହଞ୍ଚି ଯାଇଛୁ ଏଇଟା ହୋଟେଲ ମେଣ୍ଡୁ ସିଂ। ତ ରିଟର୍ନ କଲାବେଳେ ଇଚ୍ଛା ହେଲା କିଛି ଖାଇଦେବାକୁ, ସେଠି ଯେମିତି ଭିଡ଼ ହେଇଥିଲା ଭାଇ, ଯାହା ବି ହଉ ଟିକେ ଖିଆ ପିଆ କରିଦେବା। ହୋଟେଲ ଦେଖାହେଉଛି ଆପଣଙ୍କୁ ପଛରେ, ତାପରେ ଯାହା କଥା ଆଉ ଖାଇଦେବା, ଆଉ ଡେଟି କରିବାନି ବହୁତ ଭୋକ। ଭାଇମାନେ ଆଶା କରୁଛି କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ନା, ତ ତଳେ ଅଛି ଲାଇକ୍ର ବଟନ୍ଟା ଆଉ ସବସ୍କ୍ରାଇବ୍ର ବଟନ୍ଟା।
ଆପଣ ମାନେ ଏର ଭିଡ଼ିଓ ଦେଖି ଚାଲିଯାଉଛନ୍ତି କିନ୍ତୁ ଲାଇକ୍ ଆଉ ସେୟାର କି ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି, ତ ଚ୍ୟାନେଲ କେମିତି ଗ୍ରୋ କରିବ ଆପଣମାନେ ଟିକେ ନିଜେ କୁହନ୍ତୁ। ତ ପ୍ଲିଜ୍ ଭାଇ ମାନେ ସେଇଟାକୁ କରିଦିଅନ୍ତୁ ନା, ଯେଉଁ ନାଲିଆ ରଙ୍ଗରେ ଦେଖାହେଉନି ସବସ୍କ୍ରାଇବ୍ ବଟନ୍ଟା ତାକୁ ପ୍ରେସ୍ କରନ୍ତୁ, ଆଉ ଲାଇକ୍ଟା ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ ତାହେଲେ ଲାଇକ୍ କରନ୍ତୁ, ନହେଲେ ଡିସ୍ଲାଇକ୍ର ବଟନ୍ ସମସ୍ତେ କରିପାରିବେ। ତ ଚାଲ ଯାହା ବି ହେବ ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି, ତ ପୁଣି ଦେଖା ହେବ ଗୋଟେ କେଉଁ ଫ୍ରେଶ୍ ବାଲା ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ହେବ କି ବୋରିଂ ହେଉ ଯାହା ବି ହେଉ, ବଟ୍ ଗୋଟେ ବ୍ଲଗ୍ ନେକ୍ସଟ ଆସିବ। ତ ଚାଲ ଆଜି ପାଇଁ ଏତିକି, ରହିଲି, ଗୁଡ୍ ନାଇଟ୍, ଚାଲ ବାଏ ବାଏ।